ଦେବେ। ହରିଅଙ୍କ ସରପଞ୍ଚ କନକଲତା ପ୍ରଧାନ। କ'ଣ କହିବେ ଆପଣ, ଆଜି କାହିଁ ମୁଁ ଡେରାବିଶ ବ୍ଲକ ଆସିଛି ଏଠି ଆମର ପିଓ, ନୂତନ ପିଓ ଦିଆଯାଆନ୍ତୁ ଆମ ପଞ୍ଚାୟତରେ। ସରକାର ତ ଚେଞ୍ଜ ହେଲା, ତାପରେ ସବୁ ପିଓ ବି ଚେଞ୍ଜ ହେଇଥିଲେ। ସବୁ ପଞ୍ଚାୟତରେ ପିଓ ଚେଞ୍ଜ ହେଇଥିଲେ, ଆମ ପଞ୍ଚାୟତରେ ପିଓ ଚେଞ୍ଜ ହେଇଥିଲେ। ଗୋଟେ ନୂତନ ପିଓ ରଖାଯାଇଛି। ଆମେ ଜାଣିନୁ, ସେ ପିଓଙ୍କୁ ବାହାର କରାଯାଇକିରି ଅନ୍ୟ ଗୋଟେ ପିଓକୁ, ଯିଏ ପୁରୁଣା ଥିଲା 8 ବର୍ଷ କାଳ ଦୁର୍ଦଶା, ସେମାନଙ୍କୁ ରଖିଛନ୍ତି। କ'ଣ ପାଇଁକି ଆପଣ ପିଓକୁ ବାହାର କରିବାକୁ ଚାହୁଁଛନ୍ତି? ନାଇଁ, ସେ 8 ବର୍ଷ ରହିଛନ୍ତି ଆମ ପଞ୍ଚାୟତ, ବହୁତ ଉନ୍ନତି କରିଛନ୍ତି। ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କଠାରୁ ପଇସା ନେଇଛନ୍ତି। ଲୋକମାନେ ଯେତେବେଳେ ଆମେ ଲୋକ ପ୍ରତିନିଧି, ଲୋକମାନଙ୍କ କଥା ଅନୁସାରେ ଆମେ କାମ କରିବୁ। ଲୋକମାନେ ଚାହୁଁଛନ୍ତି ସେ ପିଓକୁ ନ ରଖିବା ପାଇଁ, ନୂଆ ପିଓ ରଖନ୍ତୁ, ଭଲ ପିଓ, ଯିଏ ଆମର ଭଲ କାମ କରିବା ଦରକାର ଆମ। କ'ଣ ପାଇଁ ରଖୁନାହାନ୍ତି? ମାନେ ପିଓ 8 ବର୍ଷ ହେଲା ରହିଲେଣି ବୋଲିକି ଆପଣ ରଖୁନାହାନ୍ତି? ନାଇଁ ନାଇଁ, ଆମର ସେ ବହୁତ ଦୁର୍ନୀତି କରିଛନ୍ତି। ଇନ୍ଦିରା ଆବାସ ଟଙ୍କା ନେଇଛନ୍ତି, ଭତ୍ତା ପାଇଁ ଟଙ୍କା ନେଇଛନ୍ତି। ଲୋକ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି ଆମେ ପଞ୍ଚାୟତ ଘେରାଉ କରିବେ, ସେ ପିଓ ଆସି ରହିବେ। ଆପଣଙ୍କ ନାଁଟା କ'ଣ? ପ୍ରଶାନ୍ତ କୁମାର ସ୍ୱାଇଁ। ଘର କେଉଁଠି? ଦକ୍ଷିଣ ଖଣ୍ଡଗୋଳ, ହରିଅଙ୍କ ପଞ୍ଚାୟତ। କ'ଣ ହେଇଛି ଆପଣଙ୍କ ଘଟଣା? ମୋର ଦୁଲାଶିଷ ଗୁପ୍ତା ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଆମ ପଞ୍ଚାୟତର, ମୁଁ 21-22 ମସିହାରେ ମୁଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିଲି। ସେ ମୋଠୁ 7,000 ଟଙ୍କା ପ୍ରଥମ ନେଲେ। ତାପରେ ସେଇଠୁ ବିଲ୍ କରିଦେବା ପାଇଁ ତାପରେ ନେଲେ 3,000, ନେଲେ 10,000 ନେଲେ। ତାପରେ ପୁଣି ଫାଇନାଲ୍ ଯେତେବେଳେ ହେବ, ସେତେବେଳେ ପୁଣି ମାଗିଲେ, କହିଲେ ଆଉ 5,000 ନଦେଲେ ବିଲ୍ ହେଇପାରିବ। ମୁଁ ସେତିକି ବେଳେ ସେ ବିଡ଼ିଓ ଥିଲେ, ବିଡ଼ିଓଙ୍କୁ ଆସି ଗୋଟେ ଆପ୍ଲିକେସନ୍ ଦେଲି। ମୁଁ କହିଲି, ସାର୍, ଆପଣ କେତେ ପଇସା ନେଉଛନ୍ତି ଆପଣ ଗୋଟେ କହିଦିଅନ୍ତୁ, ଏତିକି ଏକାଥରେ ଆମେ ଦେବୁ, 10 ଥର କ'ଣ ଦେବୁ? ନା, ପଇସା ପତ୍ର ତ ଆମେ ନେଉନୁ। ମୁଁ କହିଲି, ଗୁପ୍ତାକୁ ଏତିକି ପଇସା ନେଇଛି, ଆପଣଙ୍କୁ ଲେଖିକି ଦେଇଛି। ନା, ମୁଁ ତାଙ୍କୁ ବୁଝୁଛି କ'ଣ ହେଇଛି। ସେଇଠୁ ଆପ୍ଲିକେସନ୍ଟାକୁ ରଖିଲେ। ତା 2 ଦିନ ପରେ ମୋର ବିଲ୍ କରିଦେଲେ, ଆଉ ସେ ପଇସା ନେଇନାହାନ୍ତି। ତାପରେ ଆଉ ଗୋଟେ ଘର ଆସିଲା, ଯେଉଁ ଘର ହେବା ପାଇଁ ସେ ଜିଓ ଟ୍ୟାଗ୍ ଚାଲିଲା। ଜିଓ ଟ୍ୟାଗ୍ ବେଳେ 10 ଜଣଙ୍କୁ 1,000 ଟଙ୍କା ଲେଖା ନେଇକିନା 10 ଜଣଠୁ ମୁଁ 10,000 ପୁଣି ମୋଠୁ ନେଇଥିଲି। ପଇସା ଫେରାଉ ନା, 10 ଥର ଫୋନ୍ କଲା ପରେ ମୁଁ ଦେଇଦେବି ଦେଇଦେବି ଏଇଆ କହୁଛି। ମାନେ ଏଇ ଯେଉଁ ପଇସା ନେବା ତାଙ୍କୁ କିଏ କହିଥିଲା ନା ସେ ନାଇଁ, ନିଜେ? ସେ ଡାଇରେକ୍ଟ ନିଅନ୍ତି ପଇସା। ମାନେ ଆପଣ ପଞ୍ଚାୟତ ସାରା ସବୁ ଯାକ ବୁଲି ବୁଲି ଯାହା କରିଦେବେ, ପଇସା ନେବେ? ହୋଲ୍ଡିଂ ଘର ଘର ବୁଲି ଆସନ୍ତୁ, ସମସ୍ତଙ୍କଠୁ ନେଇଥିବ ପଇସା। ସୁଖଦାନନ୍ଦ ପ୍ରଧାନ, ପ୍ରାକ୍ତନ ସରପଞ୍ଚ, ହରିଅଙ୍କ ଗ୍ରାମ ପଞ୍ଚାୟତ। କ'ଣ କହିବେ ଆପଣ, ଆଜି ଯେଉଁ ଆସିଛନ୍ତି, ଜଣଙ୍କ ପିଓଙ୍କ ବିରୁଦ୍ଧରେ ଆସିଛନ୍ତି ଆଲିଗେସନ୍ କରିବା ପାଇଁ ବିଡ଼ିଓଙ୍କୁ, ଏ ବିଷୟରେ କ'ଣ, କାହିଁ ଆପଣ ଆଲିଗେସନ୍ କରୁଛନ୍ତି? ଦୁଲାଶିଷ ଗୁପ୍ତାଙ୍କର ଆମର ଯେତେବେଳେ ଜିଲ୍ଲା ସ୍ତରୀୟ ହେଲା ବଦଳି, ସେ ମାର୍ଶାଘାଇ ବ୍ଲକକୁ ଯାଇ ଗଲେ। ମାର୍ଶାଘାଇରୁ ପୁଣି କୌଣସି ପତ୍ରରେ ଚକ୍ରାନ୍ତ କରି ଡେପୁଟେସନ୍ ଅର୍ଡ଼ରରେ ଆସିଲେ। ତାର ମେଡ଼ିକାଲ କେସ୍ ଦେଖିଲା। ଯଦି ମେଡ଼ିକାଲ କେସ୍, ତାର ନିୟମ ହେଉଛି ବ୍ଲକ ହେଡ଼କ୍ୱାର୍ଟର ରହିବ କି ତାଙ୍କ ପାଖ ପଞ୍ଚାୟତ ରହିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ହରିଅଙ୍ଗ ପଞ୍ଚାୟତକୁ ଯିବାର କାରଣ ହେଉଛି, ସେ ଦୀର୍ଘ 8 ବର୍ଷ ଥିଲେ ସେଠି, ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିଲେ। ପ୍ରଧାନମନ୍ତ୍ରୀ ଆବାସ ଲାଞ୍ଚ ନେବା, ବିଭିନ୍ନ ଡେଭଲପମେଣ୍ଟରେ ଦୁର୍ନୀତି କରିବା ଏବଂ ଆଉ ଯେଉଁଟା ଅସାମାଜିକ କାର୍ଯ୍ୟ କରନ୍ତି, ମଦକ ମଦୁଆଙ୍କୁ ନେଇକିନା ସେଠି ଆଡ଼ା କରନ୍ତି ଏବଂ ବିଭିନ୍ନ ଖରାପ କାର୍ଯ୍ୟରେ ସାମିଲ ହୁଅନ୍ତି। ତେଣୁ ସେଭଳି ବ୍ୟକ୍ତିକୁ ହରିଅଙ୍କ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ନ ଦେବେ ଜନସାଧାରଣ ଏବଂ ପଞ୍ଚାୟତ ବଡ଼ି ପୁରା ସରପଞ୍ଚ, ୱାର୍ଡ଼ ମେମ୍ବର, ନ୍ୟାସର ସମସ୍ତଙ୍କର ନିଷ୍ପତ୍ତି ଯେ କୌଣସି ପରିସ୍ଥିତିରେ ଦୁଲାଶିଷ ଗୁପ୍ତାକୁ ଦାୟିତ୍ୱ ହସ୍ତାନ୍ତର କରିବା ନାହିଁ। ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଗୋଟେ ସ୍ୱଚ୍ଛତା ରହିବା ଦରକାର, ପଞ୍ଚାୟତରେ ଦୁର୍ନୀତି ହଟିବା ଦରକାର ଏବଂ ଗରିବ ଲୋକ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ବିନା ପଇସାରେ ନ୍ୟାୟ ପାଇବା ଦରକାର, ସାମାଜିକ ନ୍ୟାୟ ପାଇବା ପାଇଁ। ସେଥିପାଇଁ ନିଷ୍ପତ୍ତି କରାଗଲା ପଞ୍ଚାୟତ ତରଫରୁ, କୌଣସି ପରିସ୍ଥିତିରେ ଦୁଲାଶିଷ ଗୁପ୍ତାକୁ ଦାୟିତ୍ୱ ଦିଆଯିବନି ଏବଂ ଜିଲ୍ଲାପାଳ, ବିଡ଼ିଓ ମହୋଦୟଙ୍କୁ ନିବେଦନ କରାଯାଇଛି, ଦୁଲାଶିଷ ଗୁପ୍ତାକୁ ପରିବର୍ତ୍ତନ କରାଇ ଯେକୌଣସି କାର୍ଯ୍ୟନିର୍ବାହୀକୁ ଦାୟିତ୍ୱ ଦିଆଗଲେ ଜନସାଧାରଣ କୌଣସି ଅଭିଯୋଗ ନାହିଁ। ଏଇখানে ଯେଉଁ ପ୍ରଶ୍ନ ଉଠୁଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଭିନ୍ନ ପ୍ରକାର କାମ ଉପରେ କେତେ ଲାଞ୍ଚ ନେଉଛନ୍ତି ଏବଂ ବନ୍ଧୁବାନ୍ଧବ ସେଠି ତିଆରି କରୁଛନ୍ତି, ଆଉ ଉପରେ ଆପଣଙ୍କର କ'ଣ ମତ ରହିବ? ସେଇଟା ସତ୍ୟ, କାରଣ ମୁଁ ଯେତିକି ଅନୁଭବ କରିଛି, ସେ ସେଠି ପ୍ରାୟ ସେଇ ଟାଇପ୍ର। ସେ ଆପଣ ଜାଣିଥିବେ, ମାନେ ଯେଉଁଟା ଆପଣମାନେ ଯାଉଥିବେ, ଯେଉଁ ଲୋକଙ୍କ ପାଖରୁ ଲାଞ୍ଚ ନେଉଥିଲେ, ସେ ଆପଣଙ୍କର ବର୍ତ୍ତମାନ ଉପସ୍ଥାପିତ କରାଇଛନ୍ତି। ଆହୁରି ଶହ ଶହ ଲୋକ ବି ବାହାରିବେ ଯେ କେତେ ଟଙ୍କା ସେ ନେଇଛନ୍ତି। ତେଣୁ ସେଭଳି ଲୋକ ଏଭଳି ଅସନ୍ତୋଷ ନିଆଁ ଜଳିବ। ତେଣୁ ତାକୁ କୌଣସି ପରିବର୍ତ୍ତନର ଦାୟିତ୍ୱ ଦିଆଯିବ। ଦରକାର ପଡ଼ିଲେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପଡ଼ିବ, ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ ହେବ, ଜିଲ୍ଲାପାଳଙ୍କ ପାଖରେ ଘେରାଉ ହେବ, ବିଭିନ୍ନ ପ୍ରକାର ଦାବି ଉପରେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ। ଯେହେତୁ ସରକାରଙ୍କୁ ଆମେ ସମର୍ଥନ କରୁଛୁ, ସ୍ୱଚ୍ଛତା ଗୁଡ଼ା 20 ବର୍ଷର ସରକାର ପରିବର୍ତ୍ତନ ହେଇଛି ଦୁର୍ନୀତି ବିରୁଦ୍ଧରେ, ତେଣୁ ଗୋଟେ ସ୍ୱଚ୍ଛତା ରହିବା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରାଯିବ। ପଞ୍ଚାୟତ ଡେରାବିଶ ବ୍ଲକରେ ଗୋଟେ ଭଲ ପଞ୍ଚାୟତ ବୋଲି ଯାହା ସୁନାମ ରହିଛି, ଗୋଟେ ପିଓଙ୍କୁ ନେଇକି ଏବେ ଝଡ଼ ସୃଷ୍ଟି ହେଇଛି, କ'ଣ ଦେଖୁଛନ୍ତି? ଝଡ଼ ତ ବିରୋଧ ସୃଷ୍ଟି ହେଇଛି, ସେ କଥା ମୁଁ କଲେକ୍ଟର ସାର୍ଙ୍କ ନଲେଜକୁ ନେଇଛି, ପି ଡି ସାର୍ଙ୍କୁ ବି ନେଇଛି। ତାଙ୍କର ଯାହା ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବା ଆଉ। ସରକାର ଯେତେବେଳେ ଚେଞ୍ଜ ହେଇଯିବ, ସରକାର ନିଜେ କହୁଛନ୍ତି ସ୍ୱଚ୍ଛ ଶାସନ ଚାଲିବ, କିନ୍ତୁ ଆପଣ ନିଜେ ସରପଞ୍ଚ ଆସୁଛନ୍ତି, ନ୍ୟାୟ ସରପଞ୍ଚ ଆସୁଛନ୍ତି, ଅନେକ ୱାର୍ଡ଼ ମେମ୍ବର ଆସୁଛନ୍ତି, ପାଖାପାଖି 90% ୱାର୍ଡ଼ ମେମ୍ବର ଆସୁଛନ୍ତି। ସେମାନଙ୍କର ଦାବି ରହୁଛି କି ସେ ପିଓକୁ ବଦଳି କରାଯାଉ। 8 ବର୍ଷ ହେଲାଣି ସେଠି ଥିଲେ, କାହିଁକି ପ୍ରଶାସନ ତାଙ୍କୁ ଏତେ ଗୁରୁତ୍ୱ ଦେଉଛି? ସେ ପିଓ ଏମିତି କ'ଣ ପାୱାରଫୁଲ୍ ରହିଛନ୍ତି ନା ମନ୍ତ୍ରୀଙ୍କର ସେ ଲୋକ ଅଛନ୍ତି? ସେମିତି ତ କହିପାରିବିନି। ଯାହା ସମସ୍ୟା ଅଛି କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଥିଲା, ମୁଁ ଅର୍ଡ଼ର କରିଥିଲି। ଏବେ ଯାହା ସମସ୍ୟା ଆସୁଛି, ମୁଁ କଲେକ୍ଟର ସାର୍ଙ୍କୁ, ପି ଡି ସାର୍ଙ୍କୁ ନଲେଜକୁ ନେଇଛି। ସେ ଯାହା ନିଷ୍ପତ୍ତି ନେବେ, ସେଇ ଅନୁସାରେ ମୁଁ କାର୍ଯ୍ୟକାରୀ କରିବି। କ'ଣ ଭାବୁଛନ୍ତି ଆପଣ, ନିଷ୍ପତ୍ତି ହେଲେ ଭଲ ହେବ? କ'ଣ ନିଷ୍ପତ୍ତି ନେବେ ଆଉ। କିନ୍ତୁ ପଞ୍ଚାୟତ ପଞ୍ଚ ସବୁ ପ୍ରକାର ଲୋକ ଅଛନ୍ତି। ଆମେ କ'ଣ ଏମିତି କହିବା କି? ପାଞ୍ଚ ଆଙ୍ଗୁଳି ବି ସମାନ ନାହିଁ। ସମସ୍ତଙ୍କୁ ନେଇ କାମ କରିବାର ଅଛି। କାମ କରିବା ଆମେ ଆଉ। ପଞ୍ଚାୟତ ଯେହେତୁ ବିରୋଧ କରୁଛି। ପଞ୍ଚାୟତ ବିରୋଧ କରୁଛି, ଯାହା ବି ବିରୋଧ ହେଉଛି, ମୁଁ ତ ହାୟର ଫୋରମ୍କୁ ନେଇଛି ଜିନିଷଟା। ତା ମ୍ୟାଟେରିଆଲାଇଜ୍ କରିବେ ଆମର ହାୟର, କଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା। ଶୀଘ୍ର କରନ୍ତୁ। ଆମେ ତିନି ଥର ବି କହିଛୁ, ଉପସ୍ଥାପିତ କରିଛୁ, ମାନେ ଆଉ ଧୈର୍ଯ୍ୟର ସୀମା ବାହାର। ନାଇଁ ମ୍ୟାଡ଼ାମ, ଆମେ ଏତେ ଥର ଆଇଛୁ, ଆପଣ କେବେ କଲେକ୍ଟରକୁ ଜଣେଇଲେଣି କି ସେ ଲୋକ ଏମିତିଆ ଏମିତିଆ? କଲେକ୍ଟରକୁ ଜଣେଇଛନ୍ତି ତ? କଲେକ୍ଟର ବର୍ତ୍ତମାନ ଛୁଟିରେ ଅଛନ୍ତି। କଲେକ୍ଟର ସାର୍ଙ୍କୁ ଜଣେଇଛି, ପିଡିକି। ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।